ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲରେ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ରୂପେ ହିଁ ହୋଇଥାଏ, ଏହା ପାଇଁ କିଛି ପଇସା ଦେବାକୁ ପଡ଼ିନଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ନଣନ୍ଦ ପୁଟୁଳିର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଇଛି ତାହା ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲଟିକୁ ଜରୁର ଦେଖନ୍ତୁ। ଓ ଦେଖନ୍ତୁ ଯେ ଆଜି ପ୍ରିୟାଂଶୁଙ୍କ ଘରକୁ ଆସିଛନ୍ତି ପ୍ରାପ୍ତି ଓ ସେଠାରେ ଅନ୍ତରାଙ୍କର ହାତ କାଟି ଦେଇ ଅନ୍ତରା ଶୋଇଛନ୍ତି ଓ ତାଙ୍କ ସେନ୍ସ ପଳାଇଛି। ଏହା ଦେଖି ପ୍ରାପ୍ତି ତାଙ୍କର ଫାଷ୍ଟଟ୍ୟାଗ୍ ବ୍ୟାଣ୍ଡେଜ୍ କରିଛନ୍ତି ଓ ପ୍ରିୟାଂଶୁଙ୍କୁ କହୁଛନ୍ତି, ତୁମେ ଡକ୍ଟରଙ୍କୁ ଫୋନ୍ କରି କହିଦିଅ ଯେ ଆମେ ଏହିପରି ଭାବରେ ଟ୍ରିଟମେଣ୍ଟ କରିଛୁ, ଏହାପରେ ଆମେ କ'ଣ କରିବା ଉଚିତ। ଓ ଏହାପରେ ଏପଟେ ତାଙ୍କର ବ୍ୟାଣ୍ଡେଜ୍ ସାରିଲା ପରେ ପ୍ରିୟାଂଶୁଙ୍କ ଘରୁ ପ୍ରାପ୍ତି ଫେରି ଆସୁଛନ୍ତି ନିଜ ଘରକୁ। ସେହି ସମୟରେ ଆଦ୍ୟା ତାଙ୍କୁ କହୁଛନ୍ତି ଯେ ପ୍ରାପ୍ତି, ତୁମେ ମନେ ରଖ, ମୁଁ ମୋ ଭଉଣୀ ଅନ୍ତରାର ବାହାଘରରେ ପ୍ରେଜେଣ୍ଟ ରୁହେ କି ନ ରୁହେ, କି ତାକୁ ଆଶୀର୍ବାଦ ଦିଏ କି ନ ଦିଏ, କିନ୍ତୁ ତୁମକୁ କେବେ ବି ତା ବାହାଘରରେ ପ୍ରେଜେଣ୍ଟ ରହିବାକୁ ମୁଁ ଦେବିନି। ଏଇଟା କେବଳ ତୁମ ପାଇଁ ମୁଁ ୱାର୍ଣ୍ଣିଂ ଦେଉଛି। ତୁମେ ନା ଏ ଘରକୁ ନା ଆମ ଘରର ଲୋକଙ୍କ ଜୀବନକୁ, କାହା ଜୀବନକୁ ବି ତୁମେ ଆସିବା ଉଚିତ ନୁହେଁ। ଓ ଏପଟେ ଫ୍ଲୋରାଙ୍କ ବାପା ବସି ମଦ ପିଉଛନ୍ତି ଓ ଚନ୍ଦନଙ୍କ ତାଙ୍କର ପ୍ଲାନ୍ କରୁଛନ୍ତି ଯେ କିପରି ପ୍ରାପ୍ତି ଓ ପ୍ରିୟାଂଶୁଙ୍କୁ ହଇରାଣ କରିବେ ବୋଲି। ଫ୍ରେଣ୍ଡସ୍, ଆଗାମୀ ଅଧ୍ୟାୟରେ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଇକ୍ କରନ୍ତୁ।